ଦେଖ ଏଟା କଣ लो କଦଳୀ ନା କଣ? ବାଇଗଣ ପୋଡା ବାଇଗଣ ପୋଡା ଚାଲିଛି। ଓହୋ ଆଜି ତାହେଲେ ଦଳା ଦଳି ଆଇଟମ ଟି ହବ ଆଉ। ବାଇଗଣ ଦଳା ଆଉ ଆଉ କଣ କୋବି ରସୁଣ ଲଙ୍କା ମାରିକି ଦୋଳିକି ପୁରା ଖାଲି କାକରା ମାରି ଖାଇବ ଆଉ ହଉ। ତାର ଆଉ ଗୋଟେ କାମ କରିନେଇଠି କଣ ଦଳିଲା ବେଳେ କରିବୁ ନା ପିଆଜ ଫିଆଜ ସବୁ ପୋକ ନଥିବ ତ? ପୋକ ଥିଲେ ତମେ ଖାଇବ, ପୋକ କାହିଁକି ମୁଁ ଦେଖିବି ବାଇଗଣ କାଇଁ? ଖାଇବି। ପୋକ ବାଇଗଣ ତମେ ଆଣିଥିବ ଯୋଉ ବାଇଗଣ ସେଇ ବାଇଗଣ ପୋକ ହେଇଥିବ। ରସୁଣ ଆଉ କଣ ପକେଇଛ? ଲୁଣ କଞ୍ଚା ଲଙ୍କା ଲୁଣଟା ଆଗେ କଞ୍ଚା ଲଙ୍କା ବାଇଗଣ ଚକଟା ବାଇଗଣ ଦଳା କିଏ ଖାଇବ ଖାଲି ଆସ। କହିଲ ବୋଲି ନାଡା ତମର ରଖିଲି ତାପରେ ହଁ ଖାଇବ ମୁଁ କହିଲ। ଖାଇବି ବାଇଗଣ ନାଗୁଡ, ମୋ ଫେବରାଇଟ ବାଇଗଣ ନାଗୁଡ। ଭାତ ଆଉ କେତେ ସମୟ ଲାଗିବ? ଗଲା ଉଠ ହାତ ଉଠାଅ ବାଇଗଣ ଝୋଳ ନାଙ୍ଗୁଡ ମୋ ନାଙ୍ଗୁଡ କାଇଁ ନାଙ୍ଗୁଡରେ କିଛି ମାଲ ରଖିନ କଣ ଟିକେ ଲମ୍ବେଇକି ରଖିବା କଥା ନା ଆଉ। ଆସ ଆସ କିଏ ଖାଇବ ଆସ ଆସ ଗରମ ଭାତକୁ ବନ୍ଧାକୋବି ଝୋଳ ତା ସାଙ୍ଗକୁ ଯଦି ଆମେ ଖାଇବା ବାଇଗଣ ଝୋଳ ଯିଏ ଆମ ଭିଡିଓ ଦେଖିବ ତାର ବହିବ ନାଳ। ଏଇଟା ପକ୍କା କଥା ତାର ବହିବ ନାଳ। ଆଉ ଭାଇ ଭାଇ ସାଙ୍ଗମାନେ ଆମେ ଯାଉଛୁ ଖାଇବାକୁ। ତମେ ମାନେ ବି ଏଇଭଳିଆ ବନେଇକି ଖାଅ ମସ୍ତ ଲାଗିବ ଖାଇବା। ଟାଟା ବାଏ ବାଏ।